ବ୍ରିଟିଶ ବିରୋଧୀ ସ୍ୱାଧୀନତା ସଂଗ୍ରାମ ଥିଲା ଆମ ଦେଶର ସବୁଠୁ ବଡ଼ ଜନ ଆନ୍ଦୋଳନ। କେତୋଟି ହାତଗଣତି ପରିବାର ନୁହଁ, ସାରା ଦେଶ ଓ ଆମ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ରହିଛି ସଂଗ୍ରାମର ଭାଗିଦାରୀର କାହାଣୀ। ଓଡ଼ିଶାର ଜଣା ଅଜଣା ଏମିତି ସଂଗ୍ରାମୀଙ୍କ କାହାଣୀକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅମୃତ ସନ୍ଦେଶରେ। ଏହି ଅଧ୍ୟାୟରେ ଆମେ ଦେଖାଇବୁ ବରୀର ସିପାହୀ ବିଦ୍ରୋହର ମହାନ ଶ୍ରୁତି ବିଶ୍ୱାଳ, ନୟାଗଡ଼ ଭାରତ ଛାଡ଼ ଆନ୍ଦୋଳନର ଶହୀଦ କଷ୍ଟି ଡାକୁଆ ଏବଂ ପ୍ରଜା ମଣ୍ଡଳ ଆନ୍ଦୋଳନର ମହାନ ସେନାନୀ ବିଚ୍ଛନ୍ଦ ଚରଣ ପ୍ରଧାନଙ୍କ କାହାଣୀ। ସିପାହୀ ବିଦ୍ରୋହର ସ୍ୱର ଓଡ଼ିଶାର ଯାଜପୁର ଜିଲ୍ଲାରେ ହୋଇଥିଲା ଉଗ୍ର, ଇତିହାସରେ ଅଜଣା ହୋଇପାରେ। ମାତ୍ର ବରୀ ମାଟିର ସିପାହୀ ବିଦ୍ରୋହର ବିପ୍ଳବୀ ଫାଶୀଦଣ୍ଡରେ ଅମର ହୋଇଛନ୍ତି ଶ୍ରୁତି ବିଶ୍ୱାଳ। ତାଳ ତମାଳ ନଡ଼ିଆ ଓ କିଆବଣର ପ୍ରାକୃତିକ ପରିବେଶ, ଅନତି ଦୂରରେ ପ୍ରବାହିତ ହେଉଛି ଖରସ୍ରୋତା ଓ କାଣି ନଦୀ। ନଦୀର ସନ୍ନିକଟରେ ରହିଛି ଛତିଶ ଦେବିଲ ରାଜସ୍ୱ ଗ୍ରାମ। ଯାଜପୁର ବ୍ଲକର ଏହି ଗ୍ରାମରେ ସ୍ଥାପିତ ହୋଇଛି ହଜାରେ ଖଣ୍ଡାୟତ ପରିବାରର ବସତି। ପୁଣି ଏହି ଗାଁ ହେଉଛି ଦେଶପ୍ରେମୀ ଶହୀଦ ଶ୍ରୁତି ବିଶ୍ୱାଳଙ୍କ ଜନ୍ମମାଟି। ଶ୍ରୁତି ବିଶ୍ୱାଳ ବ୍ରିଟିଶ ବିରୋଧୀ ଲଢ଼େଇରେ ଗାଁ ପାଖ ବାଲିଆର ବିଶିଷ୍ଟ କବି ଅଭିମନ୍ୟୁ ସାମନ୍ତ ସିଂହାର ବଂଶର ଜମିଦାରଙ୍କର ହାତ ସାଜି ବ୍ରିଟିଶ ସିପାହୀଙ୍କ ହଜାଇଥିଲେ ନିଦ। ସଂଗ୍ରାମୀଙ୍କ ଗାଁରେ ଏବେ ଢେର କିଛି ପରିବର୍ତ୍ତନ। ସିପାହୀ ବିଦ୍ରୋହ ବେଳର ଗାଁ ଆଉ ବର୍ତ୍ତମାନର ପରିବେଶରେ ଦେଖିବାକୁ ମିଳୁଛି ଅନେକ ଫରକ। ଖରସ୍ରୋତା ଓ କାଣିରେ ଆସିଛି ଅନେକ ପାଣି। ଗାଁରେ ଆଉ ନାହିଁ ଅତୀତର କିଆ ଗୋହିରେ, ପାଦଚଲା ରାସ୍ତା ଆଉ ଘଞ୍ଚ ଜଙ୍ଗଲ। ଜଣଙ୍କ ପରେ ଜଣେ କରି ଗାଁରୁ ବିଦାୟ ନେଇସାରିଲେଣି ସାତ ପିଢ଼ିର ମଣିଷ। ସବୁକିଛି ବଦଳିଥିବା ଭିତରେ ଅପରିବର୍ତ୍ତିତ ରହିଛି ସଂଗ୍ରାମୀ ଶ୍ରୁତି ବିଶ୍ୱାଳଙ୍କ ଅମଳିନୀୟ ସ୍ମୃତି। ସାତ ପୁରୁଷ ତଳର କଥାକୁ ପୂର୍ବ ପିଢ଼ିଙ୍କଠାରୁ ଶୁଣି ଠକଠାକ କହିଛନ୍ତି ଗାଁର ଜଣେ ବାସିନ୍ଦା ବାଳକୃଷ୍ଣ ବିଶ୍ୱାଳ। ନିଜ ବିଶ୍ୱାଳ ବଂଶର ଗାରିମା ସୂଚାଇ ବାଳକୃଷ୍ଣ ଇଂରେଜମାନଙ୍କ ଷଡ଼ଯନ୍ତ୍ରରେ ଏହି ଗାଁର ଶହୀଦଙ୍କୁ କିଭଳି ମଣିଷ ମରା ଖଣ୍ଡର ଆଖ୍ୟା ଦିଆଯାଇଥିଲା କହିବା ବେଳେ ଭାବୁକ ହୋଇଯାଇଥିଲେ। ଇଂରେଜଙ୍କର ଧାପ ସେତେବେଳେ ଅମାନସିକ ଅତ୍ୟାଚାର ଭାବରେ ସେ ଆକୁ ବିରୋଧ କରେ, ଇଏ ତାକୁ ବିରୋଧ କରିକି ଲୋକ ଏକଜୁଟ କରିକି ରଖିଥିବା ବେଳେ ସିଏ ଜାଣିଲେ ଯେ ଏଇ ହେଉଛି ୟାଙ୍କର ମୁଖ୍ୟ, ୟାକୁ ଆମେ ଧରିକି କେମିତି ଘିତି ଆସିବା। ୟାକୁ ଧରିବା ପାଇଁ ଯେତେ ଯୋଜନା କଲେ ଇଏ ଆଉ ଜମା ଧରାଦେଲାନି, ଯିଏ ମାନେ ଲୁଚିକି ଇଆଡ଼େ ସିଆଡ଼େ ହେଇକି ମାନେ ପଳେଇବ ଛତରଭାଙ୍ଗ ଦେଇକି ବାଲିଆକୁ ଯାଇଥିଲା। ବାଲିଆରେ ତାକୁ ଦୁଇ ପାଖରେ ଗୋଟେ ବଣ ରକମ ଥାଇ ସେ ଭାତୁଆ ପୋଖରୀରେ ଇଏ ଝାଡ଼ା ଯାଇଛି, ଝାଡ଼ା ଯାଇକି ପାଣି ସାରିକି ଉଠିକି ଆସିଲା ବେଳେ ଦୁଇ ପାଖରେ ଦୁଇ ଜଣ ଚାଲି ଆସିଲେ। ଚାଲି ଆସିଲେ ଯେତେବେଳେ ଆକୁ ଧରିନେବେ ବୋଲିକି ଇଏ ଦୁଇ ଜଣକୁ ଚିପିକି ସେଠି ମାରିଦେଇକି ପଳେଇଲା। ଏମାନେ ତାକୁ ତାପରେ ଆକୁ ତାକୁ ଧରିନେଇଗଲେ, ଆକୁ ମାନେ ଅଧିକ ସଂଖ୍ୟକ ଫୋର୍ସ ଆସିକି ପୋଲିସ ଆସିକି ତାଙ୍କୁ ଧରିନେଇଗଲେ। ଆଉ ଧରିନେଇକି ଗଲା ପରେ କଟକରେ ରଖିଲେ, ଆଉ ତେର ଦିନ ପରେ ତାକୁ ଫାଶୀ ଅର୍ଡର କରିଦେଲେ। ଆଉ ଇଏ ହେଉଛି ପାଇକ ବିଦ୍ରୋହ ସମୟର କଥା। ସବୁ ଗାଁ ଭଳି ଛତିଶା ଦେବିଲ ଗାଁରେ ମଧ୍ୟ ନଥିଲା ସଡ଼କ। ଚାରିପାଖ ବୁଦାବୁଦା ଜଙ୍ଗଲ, କିଆବଣ ଓ ଜଳଭର୍ତ୍ତି ନାଳ କାରଣରୁ ଲୋକଙ୍କୁ ବାହାରକୁ ବାହାରିବା କଥା ଉଠିଲେ ଅନେକ ଥର ଭାବିବାକୁ ପଡ଼ୁଥିଲା। କିନ୍ତୁ ଗାଁରେ ଶ୍ରୁତି ବିଶ୍ୱାଳଙ୍କ ପରି ଏମିତି ଜଣେ ବୀର ଥିଲେ ଯିଏକି ଦୁଇଖଣ୍ଡ ବାଉଁଶ ଠେଙ୍ଗାରେ ତିଆରି ରଣପା ସାହାଯ୍ୟରେ ଘୋଡ଼ାଠାରୁ ଦ୍ରୁତ ଗତିରେ ନଦୀନାଳ ବିଲବଣ ଅତିକ୍ରମ କରି ବାଲିଆ ଜମିଦାରଙ୍କ ନିକଟରେ ହାଜର ହୋଇଯାଉଥିଲେ। ନିଜର ପୂର୍ବାସୁରୀମାନଙ୍କଠାରୁ ଶୁଣିଥିବା କଥା ଆଧାରରେ ଦେବବ୍ରତ ବିଶ୍ୱାଳ କୁହନ୍ତି, ଯାଜପୁରର ସଂଗ୍ରାମୀ ବରିମାଟିରେ ବ୍ରିଟିଶ ବିରୋଧରେ ଯେଉଁ କେତେଜଣ ସେମାନଙ୍କ ଅମିତ ବିକ୍ରମ ପ୍ରଦର୍ଶିତ କରିଛନ୍ତି ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଶ୍ରୁତି ବିଶ୍ୱାଳ। ଇତିହାସ ଏଭଳି ଜଣେ ସଂଗ୍ରାମୀଙ୍କ ବାବଦରେ ନୀରବ ରହିଥିବା ବେଳେ ଅର୍ଗସ ପକ୍ଷରୁ ସଂଗ୍ରାମୀଙ୍କ ସ୍ମୃତି ଉଜ୍ଜୀବିତ ପ୍ରୟାସକୁ ସେ ପ୍ରଶଂସା କରିଥିଲେ। ସେ 1857 ମସିହା ସିପାହୀ ବିଦ୍ରୋହ ସମୟରେ ଯାଜପୁର ଅଞ୍ଚଳରେ ସିଏ ଏଠି ମେଳି କରୁଥିଲେ ଇଂରେଜ ସରକାର ବିରୁଦ୍ଧରେ, ଯାହାର ନେତୃତ୍ୱ ନେଉଥିଲେ ବାଲିଆର ପୂର୍ବ
ଆମର ଯେଉଁ ଅଛନ୍ତି ଜମିଦାର, ସିଏ ତାର ନେତୃତ୍ୱ ନେଉଥିଲେ। ଇଏ ସବୁଠୁ ଶକ୍ତିଶାଳୀ ଜଣେ ଯୋଦ୍ଧା ଥିଲେ ସେ ସମୟରେ। ସିଏ କ'ଣ କରିଥିଲେ ନା, ଏଇ ଯେଉଁ ଆପଣ ଦେଖିବେ ବାଉଁଶ କାଠିରେ ଯେଉଁ ତିଆରି ହୋଇଥାଏ ଗୋଟେ ଜିନିଷ ଚାଲିକି ଯିବା ପାଇଁ ରଣପା, ସେ ରଣପାରେ ସେ ଚାଲିକି ଯାଆନ୍ତି, ନଦୀ ନାଳ ପାର ହୋଇ ସେ ଯାଆନ୍ତି ଏବଂ ସେଠି ମେଳି ସୃଷ୍ଟି କରନ୍ତି। ତାଙ୍କୁ ଏଇ ଜାଗାରେ ଫାଶି ଦିଆଯାଇଥିଲା। ସେ ତାଙ୍କର ପରିବାର ଏବଂ ଗାଁ ଲୋକମାନଙ୍କୁ ଏଇ ବାର୍ତ୍ତା ଦେଇଥିଲେ, ମୁଁ ଆଜି ପଳାଉଛି ସତ, କିନ୍ତୁ ଏ ସଂଗ୍ରାମ ଜାରି ରଖିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ସଂଗ୍ରାମ ଯେମିତି ଆପଣ ଶେଷ ପର୍ଯ୍ୟନ୍ତ ଜାରି ରଖିବେ। ସେ କାଳରେ ଯାଜପୁର ପରି ଅଞ୍ଚଳରେ ଚୌଧୁରୀ ମଙ୍ଗରାଜ ଓ ସାମନ୍ତ ସିଂହାର ପରିବାର ହାତରେ ଥିଲା ସାତଟପା ଓ ଷୋହଳ ଚୌପାଢ଼ୀର ସତ୍ତ୍ୱାଧିକାର। ସେମାନେ ଲୋକଙ୍କୁ ମିଳିକରି ନିଜ ପ୍ରଜା ଓ ଚୌପାଢ଼ୀର ସୁରକ୍ଷା ଦେଉଥିଲେ। ବଳିଆର ଜମିଦାର ରାମକୃଷ୍ଣ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ମେଳିରେ ଯୋଗଦେଇ ଅସୀମ ବୀରତ୍ୱ ଦେଖାଉଥିଲେ ଶ୍ରୁତି। ଗୋଟିଏ ପାହୁଣ୍ଡରେ ସେ 21 ଗଜ ଅତିକ୍ରମ କରିପାରୁଥିବାରୁ ବ୍ରିଟିଶ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହେଉନଥାନ୍ତି। ଦିନେ ସେ ଭାଦୁଆ ପୋଖରୀରେ ଶୌଚ କରି ଉଠିବା ବେଳକୁ ଦୁଇଜଣ ପୋଲିସ ଅପ୍ରତ୍ୟାଶିତ ଆସି ଶ୍ରୁତିଙ୍କୁ ଧରିନେବାର ଉପକ୍ରମ କରିଥିଲେ, କିନ୍ତୁ ସେମାନେ ଏଥିରେ ସଫଳ ହୋଇନଥିଲେ। ବିଶାଳ ବାପୁ ଓ ଅମିତ ସାହସୀ ଶ୍ରୁତି ଦୁଇ ପୋଲିସକୁ ଦୁଇ ହାତରେ ଚିପି ନେଇଯାଇଥିଲେ ଜୀବନ। ଜଣେ ସଂଗ୍ରାମୀ ଦୁଇ ପୋଲିସକୁ ମାରିଦେବା ଖବରକୁ ଲୋକଲୋଚନକୁ ଆଣିବାକୁ ଚାହିଁନଥିଲା ବ୍ରିଟିଶ ପୋଲିସ। ରାତାରାତି ତାଙ୍କୁ କଟକ ଜେଲକୁ ନିଆଗଲା ଓ ଏକପାଖିଆ ନିଷ୍ପତ୍ତି ନେଇ ଧରାପଡ଼ିବାର ମାତ୍ର 13 ଦିନ ମଧ୍ୟରେ ଫାଶୀଦଣ୍ଡର ରାୟ ଶୁଣାଇ ଦିଆଯାଇଥିଲା। ସେ କହିଥିଲେ ମୁଁ ମରିଯାଉଛି, ମୋର ତ ଆଉ କେହି ନାହାନ୍ତି, ମୋର ସ୍ମୃତି ରଖିବା ପାଇଁ ଗୋଟେ ଅରାନ୍ଧିଆ ଦିବସ ପାଳନ କରାଯିବ। ଆମ ସହିତ ଏ ଅଞ୍ଚଳ ସଦିନ ସମସ୍ତଙ୍କ ଘରେ ଚୁଲି ବନ୍ଦ, ଆଉ କେହି ରୋଷେଇ କରନ୍ତି ନାହିଁ, ସମସ୍ତେ ଉପବାସ କରିକି ତାଙ୍କୁ ତାଙ୍କ ଶ୍ରାଦ୍ଧବାର୍ଷିକର ସୂଚନା ଦିଅନ୍ତି। ଆଜି ଅବଧି ମଧ୍ୟ ସେ ତ ଚଳୁଛି। ସେ ରଣପା ସାହାଯ୍ୟରେ ବିଲେଇ ବିଲେଇ ଯାଉଥିଲେ, ସେତେ ତ ରାସ୍ତା ନଥିଲା, ସେ ବିଲେଇ ବିଲେଇ ଯାଉଥିଲେ। ଦୁଇ ସାଇଡ଼ରେ ଖଜୁରବୁଦା କିଆମଣ ଥିଲା, ତାକୁ ଅତିକ୍ରମ କରି ସେ ଯାଉଥିଲେ। ସେଠି ଯାଇ ଗୋଳକୁଣ୍ଡରେ ପହଞ୍ଚିଥିଲେ, ଗୋଳକୁଣ୍ଡୁ ସ୍ୱଇଁଖଣ ଦେଇକି ସେ ବାଲିଆ ଯାଇ ପହଞ୍ଚିଥିଲେ। ରଣପା ସାହାଯ୍ୟରେ ଗୋଟେ ମଣିଷ ଯେତିକି ଯିବ ସେ 10ଟା ମଣିଷ ସେତିକି ସେଥିରେ ଯାଇ ହେବ, ଲମ୍ବା ପହଣ୍ଡ ପଡ଼ିବ ସେଥିରେ। ଆଉ ସେଇ ସାହାଯ୍ୟରେ ସେ ଶକ୍ତି ବଳରେ ଆମେ ପଳାଉଥିଲେ। ଆଉ ସେ ବଣ କିହା ଆଉ ଖଜୁରୀ ଗଛ କିଛି ମାନୁନଥିଲେ। ଏ ହେଉଛି ଛତିଶ ଦେବିଲ ଗାଁର ସେହି ପଡ଼ିଆ ଯେଉଁଠି ସିପାହୀ ବିଦ୍ରୋହର ପ୍ରଥମ ଓଡ଼ିଆ ବୀର ଶ୍ରୁତି ବିଶ୍ୱାଳଙ୍କୁ ଦିଆଯାଇଥିଲା ଫାଶୀ। ଆଜି ପରି ସେ ସମୟରେ ମଧ୍ୟ ଏଠାରେ ଥିଲା ଏକ ବିଶାଳ କାୟବର ଗଛ। ସେହି ଗଛର ତଳ ଓ ଉପର ଡାଳରେ ସଂଗ୍ରାମୀଙ୍କ ଗୋଡ଼ହାତ ବାନ୍ଧି ଡାଳ ଦୁଇଟିକୁ ଛାଡ଼ି ଦିଆଯିବା ପରେ ଉଡ଼ିଯାଇଥିଲା ଶ୍ରୁତି ବିଶ୍ୱାଳଙ୍କ ପ୍ରାଣ। ଗାଁର ଆଉ ଜଣେ ବାସିନ୍ଦା କାମଦେବ ବିଶ୍ୱାଳ କୁହନ୍ତି, ସେଦିନ ଥିଲା ବସୁମତୀ ସ୍ନାନ। ତିନି ଦିନର ରଜ ପର୍ବ ଦିନକ ପୂର୍ବରୁ ସରିଥିଲା। ଇଂରେଜ ଫୌଜ ଶ୍ରୁତିଙ୍କୁ ବାନ୍ଧି ଗାଁରେ ପହଞ୍ଚାଇଥିଲେ। ସେଦିନଠାରୁ ଏ ପଡ଼ିଆର ନାଁ ହୋଇଛି ଫାଶୀ ପଡ଼ିଆ। ଶ୍ରୁତି ସିନା କାଳର ଗର୍ଭରେ ଲୀନ ହୋଇଗଲେ, ହେଲେ 150 ବର୍ଷ ଧରି ଗାଁ ମାଟି ପାଳୁଛି ଶ୍ରାଦ୍ଧ ଦିବସ। ପ୍ରତିବର୍ଷ ରଜ ପର୍ବର ଶେଷ ଦିନ ଗ୍ରାମବାସୀ ନିଜର ରୋଷେଇ ନ କରି ଅରାନ୍ଧୁଆ ଦିବସ ଭାବେ ମାନନ୍ତି। ଉପବାସ ଜରିଆରେ ଗାଁର ବୀରଙ୍କୁ ଜଣାଇଥାନ୍ତି ଶ୍ରଦ୍ଧାଞ୍ଜଳି। ଶହୀଦ ସଂଗ୍ରାମୀ ସ୍ମୃତି ବିଶ୍ୱାଳଙ୍କ ଏ କାହାଣୀ ଏବେ ବି ଉଜ୍ଜୀବିତ ରହିଛି ଓ ପରବର୍ତ୍ତୀ ପିଢ଼ିଙ୍କ ମନରେ ଭରୁଛି ଜାତୀୟତାର ଭାବନା। ରାଜାଙ୍କ ସହ ଥିଲା ବ୍ରିଟିଶ ପୋଲିସ। ପ୍ରଜାଙ୍କ ପାଇଁ ଆଦ୍ୟ ଯୌବନକୁ ବଳି ଦେଇ ଶହୀଦ ହୋଇଥିଲେ ନୟାଗଡ଼ ଜିଲ୍ଲା କୁସୁବିରାର କଷ୍ଟି ଡାକୁଆ। ଏ ହେଉଛି ସ୍ୱାଧୀନତା ସଂଗ୍ରାମୀ ଶହୀଦ କଷ୍ଟି ଡାକୁଆଙ୍କ ଜନ୍ମମାଟି କୁସୁବିରା। ନୟାଗଡ଼ଠାରୁ 26 ମାଇଲ ଦୂର ଜଙ୍ଗଲଘେରା ଏ ଗାଁରେ ବ୍ରିଟିଶ ଶାସନ କାଳରେ ଶୁଭିଥିଲା ଭାରତ ମାତାଙ୍କ ଜୟର ନାରା। ଶୁଦ୍ଧ କନ୍ଧ ଆଦିବାସୀଙ୍କ ଏହି ଗାଁ ଲଢ଼ୁଆ ପ୍ରଜାମଣ୍ଡଳ କର୍ମୀମାନଙ୍କ ପାଇଁ ଥିଲା ନିରାପଦ ଠିକଣା। ସଂଗ୍ରାମୀମାନେ ନୟାଗଡ଼ରୁ ମହିପୁର ଧୂଆବାରୀ ଅତିକ୍ରମ କରି ଏଠାରେ ପହଞ୍ଚୁଥିଲେ। ପୁଣି ପାଲବା ପାହାଡ଼ ଡେଇଁ ଆଖପାଖ କରଡ଼ାପାଲି, ରାମପଲ୍ଲୀ, ଚଡ଼କମରା ଓ କେନ୍ଦୁବଣି ଗାଁମାନଙ୍କୁ ଯାଉଥିଲେ।
ଏଭଳି ଭାବେ କୁସୁବିରାର କନ୍ଧ ଆଦିବାସୀଙ୍କ ଗାଁ ସଂଗ୍ରାମୀମାନଙ୍କୁ ଯୋଗାଉଥିଲା ସମସ୍ତ ପ୍ରକାର ସହାୟତା। କୁସୁବିରାର ଗାଁ ମାଟି ଏବେ ବି କଷ୍ଟି ଡାକୁଆଙ୍କ ବୀର ଗାଥାକୁ ଜାବୁଡ଼ି ଧରିଛି। ତାଙ୍କର ଦାୟାଦମାନେ ଗାଁରେ ଶହୀଦଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ପ୍ରତିବର୍ଷ ପାଳନ କରୁଛନ୍ତି ଶହୀଦ ଦିବସ। ଗାଁରେ ଶହୀଦ କଷ୍ଟି ଡାକୁଆ ଭବନ ନିର୍ମାଣ କରାଯାଇ ଶହୀଦଙ୍କ ବିଚାର ବଞ୍ଚି ରହିବା ଦିଗରେ ନିଆଯାଉଛି ପଦକ୍ଷେପ। ଏହି ଗାଁରେ ଶହୀଦଙ୍କ ଦାୟାଦମାନେ ନିଜ ପୂର୍ବସୂରୀଙ୍କ ଗୁଣଗାନ କରିବା ସହିତ ବିକାଶଠାରୁ ଗାଁଟି ପଛରେ ପଡ଼ିଯାଇଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଡାକୁଆ ଜେଜେବାପା ସିଏ ଶହୀଦ ସଂଗ୍ରାମ ଥିଲେ, ନୂଆଗାଁ ଥାନାରେ ସିଏ ଭାରତ 1942 ମସିହାରେ ସିଏ ନୂଆଗାଁ ଥାନାରେ ଯାଇକି ଗୁଳିମାଡ଼ରେ ସିଏ ମୃତ୍ୟୁବରଣ କରିଥିଲେ। ହଁ, କଷ୍ଟାଙ୍କର ଦାୟିତ୍ୱ ବହୁତ ଅଞ୍ଚଳ ଗର୍ବିତ ବହୁତ କରୁଛି, ତେଣୁକରି ରାସ୍ତାଘାଟ ବି ଆମ କୁସୁବିରାରେ କିଛି ବହୁତ ଅସୁବିଧା କ୍ଷୀଣ ଆମେ ଚଳୁଛୁ। ସରକାରଙ୍କୁ ନିବେଦନ କରୁଛୁ ଯେ ବହୁତ ରାସ୍ତା ଆମର ଆଉ ନିହାତି ଆମର ଦରକାର, କି ଆମର ଘର ଦ୍ୱାରା ବି ଦେଖୁଛନ୍ତି ଏମିତି ଅବସ୍ଥାରେ ଆମେ ଚଳୁଛୁ। ଶହୀଦ ପରିବାର ସରକାର କିଛି ଆମକୁ ବୁଝୁନାହାନ୍ତି। ସଂଗ୍ରାମୀଙ୍କ ଗାଁରେ ଏବେ ବି ଖୋଲା ଆକାଶ ତଳେ ପୂଜିତ ହେଉଛନ୍ତି ସୁନାଦେଇ ଠାକୁରାଣୀ। ମାଆଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଓ ଭଲ ପାଇବାରେ ଟିକେ ବି କମ୍ ନାହିଁ। ଲୋକେ କଷ୍ଟି ଡାକୁଆଙ୍କୁ ଯେମିତି ଶ୍ରଦ୍ଧା କରନ୍ତି, ବିଶ୍ୱାସ ଓ ଭଲ ପାଇବା ଦିଅନ୍ତି, ସେତିକି ଭକ୍ତି ସୁନାଦେଇଙ୍କୁ କରନ୍ତି। ପ୍ରଥମ ଫସଲଠୁ ମଦ ଯାଏଁ ପ୍ରଥମେ ଉତ୍ସର୍ଗ ହୁଏ ମାଆଙ୍କୁ। କୁସୁବିରାର ଏଭଳି ସରଳ ଆଦିବାସୀ କିନ୍ତୁ ରାଜତନ୍ତ୍ରକୁ ଦେଖାଇଥିଲା ଲାଲାଖି। ନୟାଗଡ଼ର ଜଣେ ବୁଦ୍ଧିଜୀବୀ କଷ୍ଟି ଡାକୁଆଙ୍କ ସଂଗ୍ରାମୀ ଆତ୍ମାଙ୍କୁ ପ୍ରଣାମ ପୂର୍ବକ କହନ୍ତି, ଅନ୍ୟାୟକୁ ପ୍ରତିରୋଧ କରିବା ଦିଗରେ ସେ ଆମକୁ ସେ ପୁରରୁ ଶକ୍ତି ପ୍ରଦାନ କରୁଥାନ୍ତୁ। ତାଙ୍କୁ ବାରମ୍ବାର ନମନ କରୁଛି, ତାଙ୍କୁ ପ୍ରଣାମ କରୁଛି। ହେ କଷ୍ଟି ଡାକୁଆ, ଆଜିର ଏ ବିପନ୍ନ ସମାଜକୁ ସୁରକ୍ଷା ଦେବା ପାଇଁ ବାରମ୍ବାର ଆମକୁ ଆଶୀର୍ବାଦ କରୁଥାଅ, ଅନ୍ୟାୟ ଅନୀତିକୁ ପ୍ରତିରୋଧ କରିବା ପାଇଁ। ଯଦି ଆପଣଙ୍କର ଆଶୀର୍ବାଦ ରହିଲା, ଆପଣଙ୍କ ପଥରେ ଆମେ ମାର୍ଗିତ ହେଲୁ, ନିଶ୍ଚିତ ଭାବେ ସମାଜରେ ଆଉ ଏକ ଭଲ ଧାରା ପ୍ରବାହିତ ହେବ। ଏବେ ବି ସଂଗ୍ରାମୀ କଷ୍ଟି ଡାକୁଆଙ୍କ କୁସୁବିରା ଗାଁକୁ ଯିବା ପାଇଁ ଭଲ ପକ୍କା ସଡ଼କଟିଏ ନାହିଁ। ଜଙ୍ଗଲୀ ଝରଣା, ଶାଳ, ମହୁଲ ଓ ଆମ୍ବ ଜଙ୍ଗଲ ମଝିରେ ମାଟି ପାଦଚଲା ରାସ୍ତାରେ ସନ୍ତର୍ପଣରେ ଯିବାକୁ ହୁଏ। ପାଦଚଲା ରାସ୍ତାଟିଏ ବର୍ଷା ଦିନେ ଯାତାୟତ ପାଇଁ ଅନୁପଯୁକ୍ତ ହୋଇଯାଏ। ବର୍ଷ ବର୍ଷ ଧରି ଏହି ଗାଁରେ ଜାନି, ପ୍ରଧାନ, ମଲ୍ଲିକ, ବେହେରା ଏବଂ ଡାକୁଆ ସଂଜ୍ଞାଧାରୀ ବସତି ଗଢ଼ିଥିବା ବେଳେ ଅଧିକାଂଶଙ୍କ ଜୀବିକା କୃଷି, ବନଜାତ ଦ୍ରବ୍ୟ ସଂଗ୍ରହ ଓ ପଶୁପାଳନ ରହିଛି। ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ନୁହେଁ। ଏବେ ଏବେ ଗାଁରେ ମୋବାଇଲ ପହଞ୍ଚିଥିଲେ ହେଁ ଇଣ୍ଟରନେଟ୍ ସଂଯୋଗ ହାର ବହୁତ କମ୍ ରହିଛି। ଆଜି କୁସୁବିରାର ଏଭଳି ଦୃଶ୍ୟ ଦେଖିବା ପରେ 1942 କିଭଳି ଥିବ ଅନୁମାନ କରାଯାଇପାରେ। ସେତେବେଳେ ରାଜା ଓ ତାଙ୍କର ଅମଲାମାନଙ୍କର ପେଠି ବେକାରୀ ଇଂରେଜ ଜୁଲୁମ ସହିତ ସମତାଳରେ ଚାଲିଥିବା କାରଣରୁ ଏହା ବିରୋଧରେ ନୟାଗଡ଼ ଗଡ଼ଜାତ ଅଞ୍ଚଳରେ ମୁଣ୍ଡ ଟେକିଥିଲା ବିଦ୍ରୋହ। ନୟାଗଡ଼ର ବରିଷ୍ଠ ଆଡଭୋକେଟ୍ ତଥା ଇତିହାସ ଗବେଷକ ଚନ୍ଦ୍ର ବିଜୟ ମିଶ୍ର ନୟାଗଡ଼ର ପ୍ରଜାମଣ୍ଡଳ ଆନ୍ଦୋଳନକୁ ମନେ ପକାଇ ଏଭଳି କହିଛନ୍ତି। ସେ କହନ୍ତି ଯେ କୁସୁବିରାର ଅମର ଶହୀଦ କଷ୍ଟି ଡାକୁଆ ନୟାଗଡ଼ ପ୍ରଜାମଣ୍ଡଳର ଥିଲେ ଜଣେ ଦୁର୍ଦ୍ଦଶ ସୈନିକ। 1942 ଅକ୍ଟୋବର 8 ଦିନ ସେ ରାଜ ପୋଲିସ ଗୁଳିରେ ଆତ୍ମବଳି ଦେଇଥିଲେ। ନିଜ ଲହୁରେ ସେ ସୃଷ୍ଟି କରିଥିଲେ ମୁକତିର ଛବି। କୁସୁବିରାର ଅମର ଶହୀଦ କଷ୍ଟି ଡାକୁଆ ନୟାଗଡ଼ ପ୍ରଜାମଣ୍ଡଳର ଥିଲେ ଜଣେ ଦୁର୍ଦ୍ଦଶ କର୍ମୀ। 1942 ଅକ୍ଟୋବର 8 ଦିନ ନୟାଗଡ଼ ପ୍ରଜାମଣ୍ଡଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜିତ ହୋଇଥିଲା ବାହାଡ଼ଝୋଲା ନିକଟବର୍ତ୍ତୀ ଜଙ୍ଗଲ ମଧୁଆଖଳି ପଡ଼ିଆଠାରେ, ଏବଂ ଏଠାରେ ନିଷ୍ପତ୍ତି ହେଲା ଯେ ପ୍ରଜାମଣ୍ଡଳ 5 ସମର ବାହିନୀ ଗଠନ କରିବ ଏବଂ 5 ସମର ବାହିନୀ 5 ବିଭିନ୍ନ ଦିଗରୁ ନୟାଗଡ଼ ସହରକୁ ଆସିବେ ଏବଂ ରାଜବାଟିକୁ ଅବରୋଧ କରିବେ, ରାଜପ୍ରଶାସନକୁ ଅଚଳ କରିଦେବେ। ଏ ନିଷ୍ପତ୍ତି ନେଲେ ଏବଂ ତଦନୁଯାୟୀ ପ୍ରଥମ ଦଳର ନେତୃତ୍ୱ ନେଇଥିଲେ ପୂର୍ଣ୍ଣ ମଳିକ ଏବଂ ଆନନ୍ଦଚନ୍ଦ୍ର ସ୍ୱାଇଁ। ସେହି ଦଳରେ ସାମିଲ ହୋଇଥିଲେ ଆମର ଅମର ଶହୀଦ କଷ୍ଟି ଡାକୁଆ।
ସଂଗ୍ରାମୀ କଷ୍ଟି ଡାକୁଆଙ୍କ ବଳିଦାନରେ ସେଦିନ ସ୍ତବ୍ଧ ହୋଇଥିଲା ନୟାଗଡ଼ର ଗଗନ ପବନ। ଗୋଟିଏ ଦିଗରେ ରାଜଶାସନ ବିରୋଧରେ ଅବିଶ୍ୱାସର ଅଣଚାଶ ପବନ ବହୁଥିବା ବେଳେ ଅନ୍ୟପଟେ ସଂଗ୍ରାମୀଙ୍କ ଦେହରୁ ରକ୍ତ ବହାଇଥିବା ରାଜ କର୍ମଚାରୀ ଉପହାର ଓ ପ୍ରଶଂସାର ଶିଖର ଛୁଇଁଥିଲେ। ଡକୁଆଙ୍କ ଉପରକୁ ଗୁଳି ଚଳାଇଥିବା ପୋଲିସ କନଷ୍ଟେବଳଙ୍କୁ ଧାପର ସିଂ ଉପାଧି ମିଳିଥିବା ବେଳେ ଗୁଳି ପାଇଁ ଆଦେଶ ଦେଇଥିବା ତତ୍କାଳୀନ ରାଜ ପୋଲିସ ସବ୍ଇନ୍ସପେକ୍ଟର ବେଣୁଧର ପଟ୍ଟନାୟକଙ୍କୁ ବୀରବର ଉପାଧି ଦେଇଥିଲା ନୟାଗଡ଼ ରାଜଶାସନ। କିନ୍ତୁ ଥମିନଥିଲା ପ୍ରଜା ଅସନ୍ତୋଷ। 10 ଅକ୍ଟୋବର 1946 ଏହି ଘଟଣାର 4 ବର୍ଷ ପରେ 10,000 ଜନତା ଏକାଠି ହୋଇ ପାଳିଥିଲେ ଶହୀଦ କଷ୍ଟି ଡାକୁଆଙ୍କ ପ୍ରଥମ ବାର୍ଷିକ ଶହୀଦ ଦିବସ। ମା ମାଟି ଓ ମାତୃଭୂମିର ସୁରକ୍ଷା ପାଇଁ କୁସୁବିରା ମାଟିର ପୁଅଙ୍କ ଜୀବନଦାନ ଏକ ଅଲିଭା ଇତିହାସ ବୋଲି ବୁଦ୍ଧିଜୀବୀ କହନ୍ତି। କଷ୍ଟି ଡାକୁଆ ହେଉଛନ୍ତି ଭାରତୀୟ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନକୁ ନୟାଗଡ଼ ଜିଲ୍ଲା ତରଫରୁ, ତତ୍କାଳୀନ ପୁରୀ ଜିଲ୍ଲା ତରଫରୁ ଆଗେଇ ନେବାରେ ଜଣେ ବହ୍ନୀ ଶିଖା। ମା ମାଟି ମାତୃଭୂମିର ଭବିଷ୍ୟତ ପିଢ଼ି ସ୍ୱାଧୀନ ଫଳ ଚାଖିବା ପାଇଁ ତାଙ୍କର ଏ ଅମ୍ଳାନ ସଂଗ୍ରାମ ଥିଲା। କଷ୍ଟି ଡାକୁଆ ଜାଣିଥିଲେ ଯେ ସ୍ୱାଧୀନତା ପରି ଏକ ଅମୃତକୁ ହାସଲ କରିବା ପାଇଁ ହେଲେ, ଭବିଷ୍ୟତ ପିଢ଼ିକି ସ୍ୱାଧୀନତାର ସହ ବଞ୍ଚିବା ପାଇଁ ହେଲେ ଏ ସଂଗ୍ରାମରେ ମୃତ୍ୟୁବରଣ ନିଶ୍ଚିତ କରିବାକୁ ପଡ଼ିବ। ଜାଣି ସୁଦ୍ଧା ଭାରତ ମାତାର ସେବା ପାଇଁ, ମାଟି ମା ମାତୃଭୂମିର ସୁରକ୍ଷା ପାଇଁ ଶହୀଦ ହେଇ ଜୀବନ ଦେଇଥିଲେ। ମୃତ୍ୟୁର ଦୀର୍ଘ ସମୟ ପରେ ମିଳିଛି ଜୀବନ ମୂଲ୍ୟ। କଷ୍ଟିଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହେବା ସହିତ ଭୁଷୁଡ଼ି ପଡ଼ିଛି ରାଜତନ୍ତ୍ର। ହଜାର ହଜାର ଅନୁଗାମୀ ସୃଷ୍ଟି ହୋଇ ତାଙ୍କ ଗୁଣଗାନ କରିବା ତାଙ୍କ ଜୀବନର ସାର୍ଥକତାକୁ ପ୍ରତିପାଦିତ କରାଇଛି। ପ୍ରଜାମଣ୍ଡଳ ଆନ୍ଦୋଳନର ମହାନାୟକ ସେତେବେଳେ ତାଙ୍କ ମୁଣ୍ଡ କାଟ କଲେ ଘୋଷଣା କରାଯାଇଥିଲା 5,000 ଟଙ୍କାର ପୁରସ୍କାର ରାଶି। ରାଜା ଓ ବ୍ରିଟିଶ ପୋଲିସ ବିରୁଦ୍ଧରେ ବିଚ୍ଛନ୍ଦଙ୍କ ପାଇଁ ସୁରକ୍ଷା କବଚ ଥିଲା ପ୍ରଜାମେଳିର ଶକ୍ତି। ଅନୁଗୁଳ ଜିଲ୍ଲା କଣିହା ବ୍ଲକର କଂସମୁଣ୍ଡା ଗାଁ, ଏହି ଗାଁରେ ଜନ୍ମ ଲାଭ କରିଥିଲେ ଭାରତୀୟ ମୁକ୍ତି ସଂଗ୍ରାମର ଆଉ ଜଣେ ଲଢୁଆ ବୀର ବିଚ୍ଛନ୍ଦ ଚରଣ ପ୍ରଧାନ। ବିଚ୍ଛନ୍ଦ ଥିଲେ ଏମିତି ଏକ ସଂଗ୍ରାମୀ ଯିଏକି ବ୍ରିଟିଶ ରାଜା ଉଭୟଙ୍କ ବିରୋଧରେ ତୋଳିଥିଲେ ଶାଣିତ ସ୍ୱର। ଦୁଇ ଦୁଇଟି କ୍ରୁର ଶାସନ ବିରୁଦ୍ଧରେ ଆନ୍ଦୋଳନକୁ ତେଜିଆନ କରିଥିବା ବିଚ୍ଛନ୍ଦ 1918 ଫେବୃଆରୀ 20 ତାରିଖରେ ଜନ୍ମଲାଭ କରିଥିବା ବେଳେ ନିଜର 104ତମ ଜନ୍ମଦିନକୁ ମାତ୍ର 15 ଦିନ ବାକି ଥିବା ବେଳେ ଛାଡ଼ିଥିଲେ ପ୍ରାର୍ଥୀ ବସରେ। ତାଙ୍କର ଦାୟଦ ତଥା ନାତି ବିଚ୍ଛନ୍ଦଙ୍କ ସ୍ମୃତିଚାରଣ କରି କହନ୍ତି, ସେ ଏମିତି ଏକ ଲଢୁଆ ବୀର ଥିଲେ ଯିଏକି ସ୍ୱାଧୀନତା ପୂର୍ବ ଓ ପରବର୍ତ୍ତୀ ସମୟରେ ଅନ୍ୟାୟକୁ ଦେଖି କେବେ ବି ନୀରବ ରହିନାହାନ୍ତି। ସେ ରାଜା ଶାସନ, ଉଭୟ ରାଜା ଶାସନ ଏବଂ ବ୍ରିଟିଶ ଶାସନକୁ ତଡ଼ିବା ପାଇଁ ସେ ତାଲଚେର ପ୍ରଜାମଣ୍ଡଳରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଆଉ ତାଲଚେର ପ୍ରଜାମଣ୍ଡଳ ସିଏ ହେଉଥିଲେ ମୁଖ୍ୟ ସେନାପତି, ଯାହାକି ଡିକ୍ଟେକ୍ଟର କୁହାଯାଉଥିଲା। ତାଙ୍କର ସେ ସମୟରେ କଟାମୁଣ୍ଡ ତାଙ୍କର ଧରି ଆଣିବା ପାଇଁ ସେ ସମୟର ରାଜା କିଶୋରଚନ୍ଦ୍ର ବୀରବର ହରିଚନ୍ଦନ 5,000 ଟଙ୍କା ଘୋଷଣା କରିଥିଲେ ତାଙ୍କ କଟାମୁଣ୍ଡ ଆଣିବା ପାଇଁ। ପରବର୍ତ୍ତୀ ସମୟରେ ସେ କୋଇଲା ଖଣିର ୟୁନିଅନ୍ର କର୍ମଚାରୀମାନଙ୍କ ପାଇଁ ସେ ଲଢ଼ିଥିଲେ। ପଞ୍ଚାୟତ ସମିତିର ଅଧ୍ୟକ୍ଷ 3 ଥର ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକମାନଙ୍କର ସାମାଜିକ ଆଉ ଅର୍ଥନୈତିକ ସାଂସ୍କୃତିକ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ବହୁତ ଥିଲା ଏବଂ ଗାଁ ଗହଳିରେ ସେ ତାଙ୍କର ମେମାସା ତୁଟେଇବା ଇଏ କରିବା ସେଇ ବାବଦରେ ବି ସେ ସକ୍ରିୟ ଭୂମିକା କରିଥିଲେ। ବିଚ୍ଛନ୍ଦ ଚରଣ ପୋଲିସ ଚାକିରି ଛାଡ଼ି ପ୍ରଜାମଣ୍ଡଳ ଆନ୍ଦୋଳନରେ ସାମିଲ ହୋଇଥିଲେ, ଯେଉଁଠି ଅନ୍ୟାୟ ଦେଖୁଥିଲେ ଉତ୍ତୋଳିତ କରୁଥିଲେ ସ୍ୱର। ସତ୍ୟାୟ ସତ୍ୟ ବି ବ୍ୟବସ୍ଥାରେ ତ୍ରୁଟି ଦେଖିଲେ ବିଚଳିତ ହୋଇଥିଲେ। ତାଙ୍କର ପରଲୋକ ପ୍ରାପ୍ତିର ଅଳ୍ପ କିଛି ଦିନ ପୂର୍ବରୁ ଅର୍ଗସ ପ୍ରତିନିଧି ତାଙ୍କର ଏକ ସାକ୍ଷାତକାର ନେବାକୁ ଯେତେବେଳେ ପହଞ୍ଚିଥିଲେ ସେ ବେଶ ଭାବପ୍ରବଣ ହୋଇପଡ଼ିଥିଲେ।
ସେତେବେଳର ରାଜାମାନେ ନିଜକୁ ଭଗବାନ ଓ ପ୍ରଜାଙ୍କୁ ପଶୁତୁଲ୍ୟ ଦେଖୁଥିବା ନେଇ ପ୍ରତିକ୍ରିୟା ଦେଇଥିଲେ। ବସିଲେ ଉଠିପାରୁନଥିବା ଶରୀର, ପାଟିରୁ ସ୍ପଷ୍ଟ ଉଚ୍ଚାରିତ ହେଉନଥିବା ଶବ୍ଦ ଓ ଜରାବସ୍ତ୍ରର ଅସୁସ୍ଥତା ସତ୍ତ୍ୱେ ସେ ଏଭଳି ଢଙ୍ଗରେ ପକାଣିଥିଲେ ନିଜ ମନର କଥା। ରାଜା ମହାରାଜାମାନେ ସେମାନେ ଭାବୁଥିଲେ ସେ ଭଗବାନ ପୁରୁଷ। ସେ ସମୟରେ ସ୍ୱାଧୀନତା ବୋଲି ଗୋଟେ ଜିନିଷ କିଛି ନଥିଲା। ମଣିଷ ଗୋଟେ କୁକୁର କୁକୁର ବିଲେଇ ଭଳିଆ ହେଲା। ଘରକୁ କୁକୁରଟେ ଆସିଲେ ଯେମିତି ଆମେ ମାଡ଼ିକି ବାହାର କରିଦେଉଛନ୍ତି, ସେତେବେଳେ ତୁମେ କୌଣସି କାମ କରିବାକୁ ଗଲାବେଳେ କି କାମ କରି ଗଲାବେଳେ ଆମେ ମଣିଷ ସିଏ ମଣିଷ ଏ ଭାବନା ନଥିଲା। ବିପ୍ଳବୀ ବିଚ୍ଛନ୍ଦ ଚରଣଙ୍କ ପରଲୋକ ପ୍ରାପ୍ତିକୁ ପୁରିଛି ଗୋଟିଏ ବର୍ଷ, କିନ୍ତୁ ସ୍ମୃତିରେ ତାଜା ହୋଇ ରହିଛି ତାଙ୍କର ଅନ୍ତିମ ଦିନର ଦୃଶ୍ୟ। ଶତାଧିକ ବନ୍ଧୁ ପରିଜନ ପ୍ରଶଂସକଙ୍କ କାନ୍ଧରେ ଶ୍ମଶାନକୁ ଯିବାବେଳେ ଦେଖି ହୋଇଛି ଅନେକଙ୍କ ଲୁହା ଭିଜା ମୁହଁ। ପାର୍ଥିବ ଶରୀରର ପଞ୍ଚଭୂତରେ ବିଲୀନ ହୋଇଛି, ମାଟିରେ ମିଶିଛି ସ୍ଥୂଳ ଶରୀର। ହରିବୋଲ ହୁଳହୁଳି ଓ ଅମର ରହେ ନାରାରେ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି କଣିହାର ସଂଗ୍ରାମୀ ମାଟି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ନଦୀ କୂଳରେ କରାଯାଇଛି ଶବ ସତ୍କାର। ଫୁଲ ସେଜରେ ଚିରଦିନ ପାଇଁ ଶୋଇଯାଇଥିବା ସଂଗ୍ରାମୀଙ୍କୁ ଶେଷ ଦର୍ଶନ କରିଥିବା ପ୍ରତ୍ୟେକଟି ପ୍ରାଣ ବିଚ୍ଛେଦଙ୍କ ସ୍ମୃତିରେ ଅବଗାହନ କରିଛନ୍ତି। ବିଚ୍ଛେଦଙ୍କ ଆବର୍ତ୍ତମାନରେ ମ୍ରିୟମାଣ ତାଙ୍କର ଜଣେ ଅନୁଗାମୀ କହନ୍ତି, ସେ ଜଣେ ବ୍ୟକ୍ତି ନଥିଲେ, ଥିଲେ ଜଣେ ଅନୁଷ୍ଠାନ। ତାଳଚେର ପ୍ରଜାମଣ୍ଡଳର ସାଜିଥିଲେ ସେନାପତି। ସ୍ୱର୍ଗତ ବିଚ୍ଛନ୍ଦ ପ୍ରଧାନ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ସ୍ୱାଧୀନତା ସଂଗ୍ରାମୀ ବିଚ୍ଛନ୍ଦ ପ୍ରଧାନ ମେଟ୍ରିକୁଲେସନ୍ ପାସ୍ କରିସାରିବା ପରେ ସେହି ସମୟରେ ଯେଉଁ ଦୁଇଟି ଜିନିଷ ଘଟଣା ତାଙ୍କୁ ଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା, ସେଥିମଧ୍ୟରୁ ଗୋଟିଏ ଥିଲା ତାଙ୍କ ସ୍ୱଗ୍ରାମର ବୈକୁଣ୍ଠ ସାହୁଙ୍କ ଉପରେ ରାଜପକ୍ଷର ଅତ୍ୟନ୍ତ ଅମାନସିକ ଭାବରେ ମାଡ଼, ଏବଂ ତାଳଚେର ପ୍ରଜାମଣ୍ଡଳର ପ୍ରଥମ ଶହୀଦ ବିକାନାୟକଙ୍କ ଉପରେ ହୋଇଥିବା ଗୁଳିରେ ତାଙ୍କର ମୃତ୍ୟୁ। ଏ ଦୁଇଟି ଜିନିଷ ତାଙ୍କର ଜୀବନର ଗତିପଥକୁ ବଦଳେଇ ଦେଲା, ଏବଂ ସେ ସମୟରେ ସେ ପୋଲିସ ଅଫିସର ଭାବରେ ମଧ୍ୟ ନିଯୁକ୍ତି ପାଇଁ ନିଯୁକ୍ତି ପତ୍ର ଆସିଥିଲେ, କିନ୍ତୁ ତାକୁ ସେ ପଦାଘାତ କରି ସ୍ୱାଧୀନତା ସଂଗ୍ରାମରେ ଘାତ କଲେ। କଂସମୁଣ୍ଡା ଗାଁରେ ରହିଛି ସଂଗ୍ରାମୀଙ୍କ ପୈତୃକ ଘର। ପୁଅ ବୋହୁ ନାତିମାନେ ଏକାଠି ହେଲେ ଏହି ପରିବାରର ହୀରା ବିଚ୍ଛନ୍ଦଙ୍କ ସ୍ମୃତିରେ ଭିଜନ୍ତି। ତାଙ୍କର ବ୍ୟବହୃତ ପୁରୁଣା କାଠ ଆଲମାରୀ ଓ ବହୁ ପୁରୁଣା ବହି ସଂଗ୍ରହକୁ ମନେ ପକାଇ ସଂଗ୍ରାମୀ ବିଚ୍ଛନ୍ଦ ପ୍ରଧାନଙ୍କ ପୁଅ କହନ୍ତି, ବାପା ଜଣେ ଆଧ୍ୟାତ୍ମିକବାଦୀ ଥିଲେ, ସେ ଯୁଆଡ଼େ ଯାଉଥିଲେ ମୋତେ ସାଥିରେ ନେଉଥିଲେ। ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଥିବା ବେଳେ ସେ ମୋତେ ଏହି ଧର୍ମରେ ଦୀକ୍ଷିତ କରାଇଥିଲେ। ବାପା ଥିଲେ ଆଜନ୍ମ ଶାକାହାରୀ, ଗୀତା ଉପରେ ଥିଲା ତାଙ୍କର ଅଗାଧ ଜ୍ଞାନ। ସେ ବି ଭାରି ଆଧ୍ୟାତ୍ମିକବାଦୀ ଥିଲେ, ଆଧ୍ୟାତ୍ମିକବାଦୀ ବି ସେ ବୈଷ୍ଣବ ଧର୍ମ ବୋଲି ବି ଦୀକ୍ଷିତ ଥିଲେ, ସେ ବି ମୋତେ ବି ବୈଷ୍ଣବ ଧର୍ମ ବୋଲି ବି ଦୀକ୍ଷିତ କରିଛନ୍ତି। ଆଉ ସେ ଥିଲେ ହେଉଛି ମାନେ ଯୁବରାଜା ହାଇସ୍କୁଲ ହେଡ଼ମାଷ୍ଟର ଯିଏ ଶଙ୍କରଷଣ ତ୍ରିପାଠୀ ତାଙ୍କର ଛାତ୍ର, ସିଏ ବି ଜଣେ ଆଧ୍ୟାତ୍ମିକବାଦୀ ଥିଲେ। ତାଙ୍କ ଅନୁଗାମୀ ଆମକି ବି ସେ ବାବାଜୀ ମହାଶଙ୍କର ସେ ବି ଅନୁଗାମୀ ହୋଇକରି ସେ ବି ସେ ତାଙ୍କ ପୀଠରେ ଯେଉଁଠି ସମାଧି ହେଇଛି ତାଙ୍କର ଗୁରୁଦେବଙ୍କର, ସେଠି ବି ଆମେ ବି ତାଙ୍କର ଦୀକ୍ଷା ନେଇଛୁ ବାପାଙ୍କ ଜରିଆରେ। ସେ ସବୁବେଳେ ଆମକୁ ଗୀତା ବି ଶିକ୍ଷା ଦିଅନ୍ତି ସବୁବେଳେ, ଆମ ଗୀତା ଉପରେ ଏମିତି ଚଳିବ ଏମିତି ଚଳିବ, ବଡ଼ କଥା ତୁମେ ଚରିତ୍ରକୁ ଗଠନ କର, ଏଇ ପାଠ ପଢ଼ିବା ପ୍ରତି ସେ ବିଷୟ ଦିଅନ୍ତି ଇଏ କରନ୍ତିନି, ପାଠ ପଢ଼ିବା ସହ ଚରିତ୍ର ହେଉଛି ମୁଖ୍ୟ। ଗଡ଼ଜାତ ରାଜାଙ୍କ ଅତ୍ୟାଚାର ବିରୋଧରେ ଓ ବ୍ରିଟିଶ ଶାସନ ସହିତ ଲଢ଼େଇ କରି ଅନୁଗୁଳ ତାଳଚେର ଅଞ୍ଚଳରେ ସେ ବିଚ୍ଛନ୍ଦ ଚରଣ ଯେଉଁ ଆଦର୍ଶ ସ୍ଥାପନ କରିଯାଇଛନ୍ତି, ତାହା ପିଢ଼ି ପରେ ପିଢ଼ି ବ୍ୟାପି ଲୋକଙ୍କୁ ପ୍ରେରଣା ଯୋଗାଇବ। ସେମାନେ ନିଜ ଜୀବନ ଜୀବିକା ପରିବାର ସ୍ୱାର୍ଥକୁ ଖାତିର କରିନଥିଲେ। ତ୍ୟାଗ ତପସ୍ୟା ବଳିଦାନ ପରେ ବି ଇତିହାସ ପୃଷ୍ଠାରେ ସେମାନେ ହକ୍ ରଖିଥିବା ସ୍ଥାନ ପାଇନାହାନ୍ତି। ଅମୃତ ସନ୍ଦେଶରେ ସେଭଳି ମହାନ ଦେଶଭକ୍ତଙ୍କୁ ନେଇ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।